ଆଜି ଯେହୁ ରାଜା ବୋଲାଏ, କାଲି ହୁଏ ପରଜା। କାହାର ଆଦେଶ ହୁଅଇ, କହ ଏପରି ମଜା। ଆଜି ଯାକୁ ଭଲ ବୋଲାନ୍ତି, କାଲି ହୁଏ ସେ ମନ୍ଦ। ମନ୍ଦଠାରେ ଦୁଷ୍ଟ ହୁଅଇ, ଭଲ କାହିଁକି ଛନ୍ଦ। ଭାଗ୍ୟ ଭଲ ମନ୍ଦ ଘଟଇ, ଭାଗ୍ୟଧରଙ୍କ ଯୋଗୁ। କାହାର ସନ୍ଧି କେ ବୁଝିବ, ତେଣୁ ଗଞ୍ଜଣା ସବୁ। କେହି ରହି ନାହିଁ ରହିବ, ଏହି ଭବସାଗରେ। ଆଦେଶ ପାଳନ ସରିଲେ, ଚାଲିବେ ଯେଝା ପୁରେ। ମନୁଷ୍ୟ ଶରୀର ଖାଇଣ, ଛନ୍ତି ଜଗତେ ବାଣ୍ଟି। କେହି ନ ପାରିଣ ତେଜିଣ, ମା ମାଇଆ ମାଟି। ବସ୍ତ୍ରାଦି ପରିବର୍ତ୍ତନ କଲାବେଳେ ନିର୍ଜନ ସ୍ଥାନରେ ଆଶ୍ରୟ ନେବା କର୍ତ୍ତବ୍ୟ। ସଭା ମଧ୍ୟରେ ଶରୀରକୁ ଅନାବୃତ କରିବା ଅସଭ୍ୟତା।